ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ପ୍ରସ୍ତୁତି କରିବା ହେଲ୍ଦି ଡାଇଟିଂ ସାଲାଡ଼। ପ୍ରଥମେ ମୁଁ କିଛି ମୁଗକୁ ପାଣିରେ ପକାଇ ନେବି। ମୁଗକୁ ମୁଁ ଭଲ ଭାବରେ ଧୋଇ ନେଇଛି ଆଉ ଏବେ ପାଣିରେ କିଛି ସମୟ ପାଇଁ ଛାଡ଼ିଦେବା, ଯେମିତିକି ବତୁରି ଯିବ, ପାଣି ଗୁଡ଼ାକ ସବୁ ମୁଗ ପିଇଯିବ। ଏବେ ମୁଗକୁ ଗୋଟେ କପଡ଼ା ସାହାଯ୍ୟରେ ବାନ୍ଧି ନେବା। କପଡ଼ା ବାହାରୁ ଜଣାଯାଉଛି ନା କେତେ ବଡ଼ ବଡ଼ ଗଜା ହେଇଯାଇଛି, କେତେ ସୁନ୍ଦର ଭାବରେ। ଚାଲନ୍ତୁ ଏବେ ୟାକୁ ଫିଟେଇ ନେବା। କପଡ଼ା ଫିଟେଇ ଦେଖି ତ କେତେ ସୁନ୍ଦର ଦେଖାଯାଉଛି। ମୁଗ ଗୁଡ଼ାକ ସବୁ ବଡ଼ ବଡ଼ ଗଜା ହେଇଯାଇଛି, ଯେମିତି ମାର୍କେଟରେ ମିଳିଲା ଭଳି ମୁଗ ଗଜା। ଏବେ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଏବେ ମୁଁ 2ଟି ଡାଳିମ୍ବ, ଗୋଟେ ଟମାଟୋ, ଗୋଟେ କାକୁଡ଼ି ନେଇଛି। ଆକୁ ମୁଁ ଭଲ ଭାବରେ ଚୋପା ଛଡ଼େଇ କାଟି ନେବି। ଆପଣମାନଙ୍କୁ ମୁଁ ଦେଖାଉଛି କଟିଂ କରିକି। କାକୁଡ଼ି ଟମାଟରକୁ ଚୁନମୁନ କରି କାଟି ନେଇଛି। 2ଟି ଡାଳିମ୍ବକୁ ଖିନମିନ କରି ଛଡ଼େଇ ନେଇଛି। ଆପଣ ଚାହିଁଲେ ଗୋଟେ ବି ପକାଇ ପାରିବେ। ଏବେ ପ୍ଲେଟ୍ରେ ରଖିଥିବା ଗଜାମୁଗ, କଟା ହେଇ ରହିଥିବା ଟମାଟୋ, ଚୁନମୁନ ହେଇ ରହିଥିବା କାକୁଡ଼ି, ଖିନମିନ କରି ରଖିଥିବା ଡାଳିମ୍ବକୁ ଏଥିରେ ପକାଇ ନେବା। ସ୍ୱାଦ ଅନୁଯାୟୀ ବିଟ ଲୁଣ ଟିକେ, ଲଙ୍କା ଗୁଣ୍ଡ ଟିକେ, ଆପଣ ଚାହିଁଲେ ଲଙ୍କା ଗୁଣ୍ଡ ପକାଇ ପାରିବେ। ଯେଉଁମାନଙ୍କୁ ରାଗ ଖାଇବା ପାଇଁ ଭଲ ଲାଗେ କଞ୍ଚା ଲଙ୍କା ଟିକେ ଦେବେ। ଏବେ ଏସବୁକୁ ଭଲ ଭାବରେ ଗୋଳେଇ ନେବେ। ଆପଣମାନେ ମର୍ଣ୍ଣିଂ ଟାଇମ୍ରେ ଏମିତି ବନେଇକି ଖାଆନ୍ତୁ, ଦେହ ପାଇଁ ବହୁତ ବଢ଼ିଆ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।